ओमिक्रॉन चिन्हट पई ओडिशा आसीब ओमिश्योर किट। ओमिश्योर क्रय ऑर्डर देला स्वास्थ्य विभाग। 5 लाख ओमिश्योर किट आणिबा पई ऑर्डर रहिछि ओडिशा को। टाटा जोगाइब ओमिश्योर किट। ओमिक्रॉन चिन्हट पई ओमिश्योर किट प्रस्तुत करिछि टाटा। तेबे ओमिक्रॉन चिन्हट पई ओडिशा आसीब ओमिश्योर किट, जहाँ कि खूब शीघ्र आसीबा को जाउछि। ओमिश्योर क्रय पई ऑर्डर देछि स्वास्थ्य विभाग। 5 लाख ओमिश्योर किट आणिबा पई ऑर्डर दिया जाइछि। तेबे ओडिशा को ओमिश्योर किट जोगाइ देब टाटा। अधिक सूचना पाई आम सहित जोड़ी होती सीनियर रिपोर्टर चिन्मय महापात्र। अच्छा चिन्मय, ओमिक्रॉन को सहजरे चिन्हट करने वर्तमान समय जो किट कथा कहा जाउछि ओमिश्योर किट, यह खूब शीघ्र आसिबा पाई जाउछि। ଦେଖନ୍ତୁ, ରାଜ୍ୟରେ ଯେତେବେଳେ ଦ୍ରୁତ ଗତିରେ ଓମିକ୍ରନ୍ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଆଜି ଜାଣିଥିବେ ଟୋଟାଲି 103 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇସାରିଛନ୍ତି, ଏବଂ ଏଇ ଯୋଉ ଓମିକ୍ରନ୍ ଚିହ୍ନଟ ଜିନୋମ୍ ସିକ୍ୱେନ୍ସ ଦ୍ୱାରା କରାଯାଉଛି, ତେଣୁ ଏଇ ଓମିକ୍ରନ୍ ବହୁତ ଲୋକଙ୍କୁ ହେଇଛି କି ନାହିଁ ଏବଂ ଯେଉଁମାନେ ସଂକ୍ରମିତ ହଉଛନ୍ତି ସେ ଓମିକ୍ରନ୍ ଚିହ୍ନଟ ପାଇଁ ସରଳ ପ୍ରକ୍ରିୟାକୁ ଆପଣେଇଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ କି ଓମିଶିଓର କିଟ୍ ମଗାଉଛନ୍ତି ଏବଂ 5 ଲକ୍ଷ କିଟ୍ ସ୍ୱାସ୍ଥ୍ୟ ବିଭାଗ ମଗେଇଛି, ଯୋଉଟା କି ଓଡିଶା ଟେଷ୍ଟ ମେଡିକାଲ କର୍ପୋରେସନ ପକ୍ଷରୁ ଏଟା ଅଣାଯିବ ଏବଂ ଏହା ଦ୍ୱାରା କଣ ହବ କି ଓମିକ୍ରନ୍ ଚିହ୍ନଟ ପ୍ରକ୍ରିୟାଟା ସହଜ ହେବ, କାରଣ ଅନେକ ଲୋକଙ୍କ କଥାରେ ବର୍ତ୍ତମାନ ଦେଖାଯାଉଛି ଛିଙ୍କ ଜ୍ୱର କାଶ ଥଣ୍ଡା ରହୁଛି ଏବଂ ଅନେକ ଲୋକ କିଛି ମେଡିସିନ ଖାଇ ଦଉଛନ୍ତି ଏବଂ ଯେତେବେଳେ ଆର୍ଟିଫିସିଆଲ ବା ଆଣ୍ଟିଜେନ୍ ଟେଷ୍ଟ କରାହଉଛି ସେଥିରେ ଓମିକ୍ରନ୍ ଚିହ୍ନଟ ହେଇପାରୁ ନାହିଁ, ତେଣୁ ଓମିକ୍ରନ୍ ଚିହ୍ନଟ କରିବା ପାଇଁ ରାଜ୍ୟ ସରକାର ଏଇ ଯୋଉ ନୂଆ ପନ୍ଥାକୁ ଆପଣେଇଛନ୍ତି, କାରଣ ଦେଶର ଅନେକ ରାଜ୍ୟରେ ମଧ୍ୟ ଓମିକ୍ରନ୍ କିଟ୍ ମଗାଯାଇଛି, ତେଣୁ ମୋଟ ଉପରେ କହିବାକୁ ଗଲେ ଯେମିତି ଯୋଉ କରୋନାର ଯୋଉ ନୂଆ ଭାରିଆଣ୍ଟ ଓମିକ୍ରନ୍ ସଂଖ୍ୟା ବୃଦ୍ଧି ପାଉଛି ତାକୁ ରୋକିବା ପାଇଁ ଏଭଳି ଏକ ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି। ନିଶ୍ଚିତ ଭାବରେ, କିନ୍ତୁ ଇଏ ସଂକ୍ରମଣର ଚେନ୍କୁ ବ୍ରେକ୍ କରିବାରେ ଇଏ କେତେ ସହାୟକ ହେବ ଚିନ୍ମୟ, କାରଣ ଲୋକଙ୍କ ହାତ ପାଖରେ ଯଦି ରହୁଛି କିଟ୍ ସେମାନେ ସହଜରେ ଟେଷ୍ଟ କରାଇ ପାରିବେ ଏବଂ ତାଙ୍କର ଓମିକ୍ରନ୍ ପଜିଟିଭ୍ ଆସୁଛି କି ନାହିଁ ତାହା ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଏଇ କିଟ୍ ଆସିବା ଦ୍ୱାରା ଲୋକମାନେ ନିଜର ଜିନୋମ୍ ସିକ୍ୱେନ୍ସି ଆଉ ଲୋକମାନେ କରିବେନି, ଲୋକମାନେ ସିଧାସଳଖ ଏଇ କିଟ୍ ଜରିଆରେ ସେମାନଙ୍କର ଟେଷ୍ଟ କରିପାରିବେ, ଟେଷ୍ଟ କଲେ ସେମାନେ ଜାଣିପାରିବେ ସେମାନେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ, ତେଣୁ ରାଜ୍ୟ ସରକାର ଯେତେବେଳେ 5 ଲକ୍ଷ କିଟ୍ ମଗାଇଛନ୍ତି ଏବଂ ଯୋଉଟା କି ଦେଖିବେ ଗୋଟେ ସହଜ ପ୍ରକ୍ରିୟା କରାଯାଇଛି ଯେ କିଏ ଓମିକ୍ରନ୍ ହେଇଛନ୍ତି, କାରଣ ଅନେକ ଲୋକ ଆକ୍ରାନ୍ତ ହଉଛନ୍ତି ଯେଉଁମାନେ ସାଧାରଣ ସେମାନେ କରୋନା ରୋଗରେ ଅଛନ୍ତି ଏବଂ ସେମାନଙ୍କ ପାଖରେ ଡେଲ୍ଟା ଭାଇରସ ଅଛି କି ଓମିକ୍ରନ୍ ଭାଇରସ ଅଛି କି ଗାମା ଭାଇରସ ଅଛି, ଏସବୁ ଜାଣିବା ପାଇଁ ଏହି ପ୍ରକ୍ରିୟାକୁ ରାଜ୍ୟ ସରକାର ଆପଣେଇଛନ୍ତି, କିନ୍ତୁ ଓମିକ୍ରନ୍ ଯେହେତୁ ଡେଲ୍ଟା ଠାରୁ 5 ଗୁଣ ଅଧିକ ସଂକ୍ରମଣ ଏବଂ ଦ୍ରୁତ ସଂକ୍ରମଣ ହଉଛି, ଯଦି ଦେଖାଯାଉଛି ଗୋଟେ ପରିବାରରେ ଜଣେ ଓମିକ୍ରନ୍ରେ ଆକ୍ରାନ୍ତ ହଉଛନ୍ତି ପୁରା ପରିବାର ଓମିକ୍ରନ୍ରେ ଆକ୍ରାନ୍ତ ହଉଛନ୍ତି, ତେଣୁ ସମସ୍ତଙ୍କର ଜିନୋମ୍ ସିକ୍ୱେନ୍ସି କରିବା ସମ୍ଭବପର ନୁହେଁ, ଯୋଉଥିପାଇଁ କି ଏହିକୁ ରାଜ୍ୟ ସରକାର ମଗେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହି କିଟ୍ ଆସିବ ଯାହାଦ୍ୱାରା କି ଓମିକ୍ରନ୍ ଚିହ୍ନଟ ସହଜ ହବ ଏବଂ ସଂକ୍ରମଣ ଚେନ୍କୁ ଭାଙ୍ଗି ହବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମେ କହିପାରିବା, କାରଣ କେତେ ଶୀଘ୍ର ଏହି ଚେନ୍କୁ ବ୍ରେକ୍ କରାଯାଇପାରିବ ବା ଏହି ସଂକ୍ରମଣର ଚେନ୍କୁ ବ୍ରେକ୍ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ଆପଣା ଯାଉଛି ଏବଂ ଓମିକ୍ରନ୍କୁ ଚିହ୍ନଟ କରିବା ପାଇଁ ଯେଉଁ ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ ପଡ଼ୁଥିଲା ତାହା ମଧ୍ୟ କରିବାକୁ ପଡ଼ିବ ନାହିଁ, କାରଣ ତା ପାଇଁ ସ୍ୱତନ୍ତ୍ର କିଟ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଓମିଶିଓର କିଟ୍ ଆସୁଛି ଏବଂ ଓମିଶିଓର କ୍ରୟ ପାଇଁ ଅର୍ଡ଼ର ଦେଇଛି ସ୍ୱାସ୍ଥ୍ୟ ବିଭାଗ। 5 ଲକ୍ଷ ଓମିଶିଓର କିଟ୍ ଆଣିବା ପାଇଁ ଅର୍ଡ଼ର ଦିଆଯାଇଛି ଓଡ଼ିଶାକୁ। ଟାଟା ଯୋଗାଇବ ଓମିଶିଓର କିଟ୍।